ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଗତ କାଳାଂଶରେ ରେୟନ୍ ଏବଂ ନାଇଲନ୍ ତନ୍ତୁ ବିଷୟରେ ଜାଣିଥିଲେ, ସେମାନଙ୍କର ଉପଯୋଗିତା ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଅନ୍ୟ ଏକ ନୂତନ ପଲିମର ପଲିଷ୍ଟର ନାମ ବିଷୟରେ ଜାଣିବା। ପଲିଷ୍ଟର, ପଲି ଯୁକ୍ତ ଇଷ୍ଟର ହେଉଛି ପଲିଷ୍ଟର, ଅର୍ଥାତ୍ ଅନେକ ଇଷ୍ଟରର ସମାହାରରେ ପଲିଷ୍ଟର ସୃଷ୍ଟି। ଇଷ୍ଟର, ଏହାର ଜେନେରାଲ ଫର୍ମୁଲା ହେଉଛି RCOOR, ଅର୍ଥାତ୍ ଆର୍ ହେଉଛି ଏକ ଆଲକାଇଲ୍ ଗ୍ରୁପ୍। ଆର୍ ଜାଗାରେ ଆମେ ଯେକୌଣସି ଏକ ଆଲକାଇଲ୍ ଗ୍ରୁପ୍ ନେଇକି ବିଭିନ୍ନ ପ୍ରକାରର ପଲିଷ୍ଟର ପ୍ରସ୍ତୁତ କରିପାରିବା। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସ୍ନାଯୁକ୍ତ ହୋଇଥାନ୍ତି। ଏହି ଇଷ୍ଟର ନାମକ ରାସାୟନିକ ଯୌଗିକ ଉକ୍ତ ଫଳ କିମ୍ବା ଫୁଲ ମଧ୍ୟରେ ଥିବା ଯୋଗୁଁ ସେହି ଫୁଲ ଏବଂ ଫଳରେ ବାସ୍ନା ସୃଷ୍ଟି ହେଇଥାଏ। ଆମେ ବିଭିନ୍ନ ପ୍ରକାରର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛୁ, ସେ ଖାଦ୍ୟରେ ଆମେ ବିଭିନ୍ନ ପ୍ରକାରର ସ୍ୱାଦ ଆଣିବାକୁ ଚାହୁଁଛୁ। ଯେପରି ଆଇସ୍କ୍ରିମ୍ ଖାଇଲା ବେଳେ chocolate ice cream, vanilla ice cream ଯେମିତି ଖାଉଛେ, ସେମିତି ବିଭିନ୍ନ ପ୍ରକାରର ଚକୋଲେଟ୍ ଖାଉଛୁ। ଷ୍ଟ୍ରବେରୀ ଚକୋଲେଟ୍ ରହୁଛି, ଭ୍ୟାନିଲା ଚକୋଲେଟ୍ ରହୁଛି, ଅରେଞ୍ଜ ଚକୋଲେଟ୍ ରହୁଛି। ସେମିତି ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥରେ ଆମର ଫ୍ଲେଭର ଆଣିବା ପାଇଁ ଏହି ଇଷ୍ଟରକୁ ବ୍ୟବହାର କରାଯାଇଥାଏ। କୃତ୍ରିମ ଇଷ୍ଟରକୁ ବ୍ୟବହାର କରିକି ବିଭିନ୍ନ ପ୍ରକାରର ଖାଦ୍ୟରେ ବିଭିନ୍ନ ପ୍ରକାରର ଫ୍ଲେଭର ଆମେ ଆଣିପାରିଥାଉ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଅନ୍ୟ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍ ଏବଂ ଏହା ଏକ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ। ସେହି ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ଆମେ ପିନ୍ଧୁଥିବା ବିଦ୍ୟାଳୟ ଗଣଭେଷ ହେଉଛି ମଧ୍ୟ ଏକ ପ୍ରକାରର ପଲିଷ୍ଟର। ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ହେଉଛି, ଟେରିଲିନ୍ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ ଅଟେ। ଏହାକୁ କୌଣସି ଅଣୁଜୀବ, ଅସରପା ଆଦି ନଷ୍ଟ କରିପାରନ୍ତି ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଇଥାଏ, ତାହା ଚିରସ୍ଥାୟୀ ହୋଇ ରହିଥାଏ। ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ସଫା ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଏହା ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦର୍ଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହାକୁ ଧୋଇସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ଏହାକୁ ଧୁଅ ଓ ପିନ୍ଧ କପଡ଼ା ରୂପରେ ପରିଚିତ ଅଟେ, ୱାଶ୍ ଆଣ୍ଡ ୱେର୍ କ୍ଲଥ୍ ରୂପରେ ପରିଚିତ ଅଟେ। ଏହାର ଏହିସବୁ ଗୁଣ ଯୋଗୁଁ ଏହା ରେୟନ୍, ନାଇଲନ୍ ବସ୍ତ୍ର ଅପେକ୍ଷା ଏହାର ଚାହିଦା ବହୁତ ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନାହିଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଟେରିକଟ୍ କପଡ଼ା ବୁଣାଯାଏ। ସେହିଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଯାଇ ଟେରିଉଲ୍ ପ୍ରସ୍ତୁତ ହୁଏ। ଅନ୍ୟ ଏକ ପଲିଷ୍ଟର ହେଉଛି ପେଟ୍ ପଲିଷ୍ଟର ବା ପଲି ଏଥିଲିନ୍ ଟେରେଫ୍ଥାଲେଟ୍। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଲ ବନ୍ଧା ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଏ। ଏବେ ଦେଖିବା ଏକ୍ରିଲିକ୍। ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ, ତେଣୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ପ୍ରାକୃତିକ ଉଲ୍‌ରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ବର୍ତ୍ତମାନ ଦେଖିବା ଏହି ପଲିମର ତନ୍ତୁଗୁଡ଼ିକର ସୁବିଧା ଓ ଅସୁବିଧା କ'ଣ? ସୁବିଧା, ପ୍ରାକୃତିକ କଞ୍ଚାମାଲ ଉପରେ ଯେହେତୁ କୃତ୍ରିମ ତନ୍ତୁ ନିର୍ଭର କରେ ନାହିଁ, ସେଥିପାଇଁ ବଜାରରେ ଶସ୍ତା ଦରରେ ଏହି ତନ୍ତୁରେ ତିଆରି ପୋଷାକ ଆମେ ପାଇପାରୁଛେ ଏବଂ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଏହାର ଦ୍ୱିତୀୟ ସୁବିଧାଟି ହେଉଛି, ଏହି ତନ୍ତୁରେ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ ଓ ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ, ଲୋଚାକୋଚା ହୋଇନଥାଏ, ଇସ୍ତ୍ରୀର ମଧ୍ୟ ଆବଶ୍ୟକତା ରହିନଥାଏ, ରଙ୍ଗ ମଧ୍ୟ ନଷ୍ଟ ହୋଇନଥାଏ, ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ ଏବଂ ଅନ୍ୟ ସୁବିଧାଟି ହେଉଛି, ଏହାକୁ କୌଣସି ଅଣୁଜୀବ ନଷ୍ଟ କରିପାରନ୍ତିନି ଏବଂ ଏହାର ମୂଲ୍ୟ ଯେହେତୁ କମ୍ ରହିଥାଏ, ସେଥିପାଇଁ ସବୁ ବର୍ଗର ବ୍ୟକ୍ତି ଏହାକୁ କିଣିକି ବ୍ୟବହାର କରିପାରନ୍ତି। ପ୍ରତ୍ୟେକ ଜିନିଷର କିଛି ଭଲ ଗୁଣ ଥାଏ ଏବଂ ଖରାପ ଗୁଣ ମଧ୍ୟ ଥାଏ। ଠିକ୍ ସେହିଭଳିଆ କୃତ୍ରିମ ତନ୍ତୁରେ ତିଆରି ବସ୍ତ୍ରର କିଛି ଭଲ ଗୁଣ ଅଛି ଏବଂ ଖରାପ ଗୁଣ ମଧ୍ୟ ଅଛି। ଠିକ୍ ସେହିଭଳିଆ ଅସୁବିଧାଟି କ'ଣ? ପ୍ରଥମ ଅସୁବିଧାଟି ହେଉଛି, ଖରାଦିନେ ପଲିମର୍ ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ଦ୍ୱିତୀୟଟି ହେଉଛି, ପଲିମର୍ ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ ଘରେ କାମ କରିବା ଅତ୍ୟନ୍ତ ବିପଦଜନକ, କାରଣ ଏଥିରେ ନିଆଁ ତତ୍କ୍ଷଣାତ୍ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଚର୍ମରେ ସିଧାସଳଖ ଲାଖିଯାଏ ଏବଂ ମାଂସ ସହ ଲାଗିଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା' ଶୁଖିବାରେ ବିଳମ୍ବ ହୁଏ। ଧନ୍ୟବାଦ।